ସୁଚିଣ୍ଡାର ଉଷ୍ମ ଜଳବାୟୁରେ ଫଳିଛି କାଶ୍ମୀରର ସେଓ, ସବୁଜ ଡାଳରେ ବଢ଼ାଇଛି ଶୋଭା। ହିମାଚଳ ପ୍ରଦେଶରୁ ଏଭଳି 50ଟି ଚାରା ଆଣି ନିଜ ବାଡ଼ିରେ ଲଗାଇଥିଲେ ଭୋଜପୁର ଗ୍ରାମ ପଞ୍ଚାୟତ ଗମ୍ଭାରମୁଣ୍ଡା ଗାଁର 29 ବର୍ଷ ବୟସ୍କ ଉମାକାନ୍ତ କୌଡ଼ି। ଶୀତ ଜଳବାୟୁର ଏହି ସ୍ୱାଦିଷ୍ଟ ଫଳ ରୋପଣର 3 ବର୍ଷ ପରେ ଫଳିବା କଥା, କିନ୍ତୁ ଫଳିଥିଲା ମାତ୍ର 7 ମାସ ଭିତରେ। ଚାଷୀଙ୍କ ଆଗ୍ରହ, ନିଷ୍ଠା ଆଉ ନୂଆ କିଛି କରିବାର ଉତ୍ସାହକୁ ମହାମହିମ ରାଜ୍ୟପାଳ ପ୍ରଶଂସା କରିବା ପରେ ଉମାଙ୍କ ଆଗ୍ରହ ବୃଦ୍ଧି ପାଇଥିଲା। ନୂଆ ଚାଷ ଆଉ କ'ଣ କରାଯାଇପାରିବ ସେ ଦିଗରେ ୟୁଟ୍ୟୁବ୍ରୁ ଖୋଜିବା ପରେ ଔଷଧୀୟ ଗୁଣରେ ଭରା କଳା ଗହମ ଆଉ କଳା ହଳଦୀ ବାବଦରେ ଜାଣିବାକୁ ପାଇ ଏହାର ଚାଷ ସେ ଆରମ୍ଭ କରିଥିଲେ। ବାଡ଼ିରେ ଲଗାଇଥିବା କଳା ହଳଦୀ ଏବେ ଅମଳ ଚାଲିଛି। ଅମଳ ସମୟରେ ଏହାର ଭିତର ଅଂଶ କିଭଳି ହଳଦୀ ରଙ୍ଗ ବଦଳରେ କଳା ରଙ୍ଗ ଭାଙ୍ଗି ଦେଖାଉଛନ୍ତି ଉମାକାନ୍ତ। ଏହି ଜଳବାୟୁରେ ଏଭଳି ଫସଲ ନୂଆ ଆଶା ଦେଖାଇଛି। ବାରମ୍ବାର ଧାନ ଚାଷ କରି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଏହି ଅଞ୍ଚଳର ଚାଷୀଙ୍କ ପାଇଁ ଉମାକାନ୍ତଙ୍କ ନୂଆ ଚାଷ ଏକ ଦିଗ୍ଦର୍ଶନ ବୋଲି କହିଛନ୍ତି ପୁରୁଖା ଚାଷୀ ମହେନ୍ଦ୍ର ଦାସ ଓ ମଳୟ ବେହେରା। ଆମର ଉମାକାନ୍ତ କୌଡ଼ି ଆଜ୍ଞା, ଯେଉଁ ଆମର ଜଣେ ଖ୍ୟାତି ସମ୍ପନ୍ନ ଚାଷୀ, ସେ ଆଜି ରାଜ୍ୟପାଳ ପୁରସ୍କାର ପାଇପାରିଛନ୍ତି ଏ ସେଓ ଚାଷ ପାଇଁ। ଆଜି ସେ ଆଉ ଖ୍ୟାତି ଅର୍ଜନ କରିବା ପାଇଁ କଳା ଗହମ ଚାଷ ଆଉ ତାପରେ କଳା ହଳଦୀ, ଯେଉଁଟାକି ଔଷଧୀୟ ଗୁଣ। ଆଜି ଯୁବପିଢ଼ିଙ୍କ ପାଇଁ ଚାଷ ଏକ ଉଦାହରଣ ସୃଷ୍ଟି କରିବାକୁ ଯାଉଛି ଉମାକାନ୍ତ କୌଡ଼ିଙ୍କ ପାଇଁ। କୁଚିନ୍ଦା ଅଞ୍ଚଳଟା ଦେଖୁନ୍, କେବଳ ଧାନ ଚାଷ ଉପରେ ହିଁ ନିର୍ଭରଶୀଳ ଆଏ। ଏଇ ବର୍ଷ ଦେଖୁନ୍, ଅଭାବୀ ଧାନ ଲୋକମାନେ ଏତେ ପ୍ରଡକ୍ସନ୍ ହେଇଗଲା ଯେ ବିକି ନି ପାରିଲେ। ତ ଯେନ୍ ଚାଷର ଆକ୍ଚୁଆଲି ଡିମାଣ୍ଡ ରହୁଛେ, କଳା ହଳଦୀ ହଉ କି କଳା ଗହମ ହଉ କି ଆପଣ ସେଓର ହଉ, ଯଦି ଇମାନଙ୍କୁ ଯଦି ଇ ପ୍ରକାର ଯୁବବନ୍ଧୁମାନଙ୍କୁ ଯେନ୍ମାନେ ବହୁତ ଇଣ୍ଟରେଷ୍ଟ ନେଇକି ଚାଷ କରବାର୍ ଲାଗି ଆଖି ଆସୁଛନ୍, ଯେନ୍ ସେମାନଙ୍କୁ ଯଦି ଆମେ ପ୍ରକୃତରେ ପ୍ରୋତ୍ସାହିତ କର୍ମା, ତେବେ ଆମର ଅଞ୍ଚଳରେ ବ୍ୟାପକ ଗୋଟେ କୃଷି ମାନେ ର ଗୁଣାତ୍ମକ ମାନ ବୃଦ୍ଧି ପାଇବା ଏବଂ ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ କୃଷି କ୍ଷେତ୍ରରେ। ସୁଲୁସୁଲିଆ ପବନରେ ଦୋଳି ଖେଳୁଛି ନିଆରା କଳା ରଙ୍ଗର ଗହମ କ୍ଷେତ, ଭଲରେ ପାଚିନି ବୋଲି ଏତେଟା ଜଣାପଡ଼ୁନି ରଙ୍ଗ। ସାଧାରଣ ଗହମ ପରି ମନେ ହେଉଥିବାରୁ ଏହାର ପ୍ରମାଣ ପାଇଁ ଗହମ କେଣ୍ଡାରୁ କେତୋଟି ଗହମ ଆଣି ପାପୁଲିରେ ଦେଖାଉଛନ୍ତି ଚାଷୀ। ପଞ୍ଜାବରୁ ଗହମ ଓ କୋରାପୁଟରୁ କଳା ହଳଦୀ ଚାରା ଓ ବିହନ ଆଣି ପ୍ରଥମ ଥର ପାଇଁ ଚାଷ କରିଥିବା କହିଛନ୍ତି ଉମାକାନ୍ତ। ଏହା ସେ ୟୁଟ୍ୟୁବ୍ରୁ ଶିଖିଛନ୍ତି। କଳା ହଳଦୀ କେଜି ପ୍ରତି 3,500 ଟଙ୍କା ଥିବାବେଳେ କଳା ଗହମ କେଜି ପ୍ରତି 700 ଟଙ୍କା ରହିଥିବାରୁ ଏହା ଚାଷ କଲେ ଅଧିକ ଆୟ ସମ୍ଭବ ବୋଲି ସେ ଦର୍ଶାଇଛନ୍ତି। ଖାଲି ଗହମଟା ଆକ୍ଚୁଆଲି ତାର ରେଟ୍ ହେଉଛେ, ଖାଇବାର ରେଟ୍ଟା ହେଉଛେ 700 ଟଙ୍କା, ଆଉ ଯିଏ ବିହନ ଲାଗି ନେବା 1400-1500 ଟଙ୍କା ନେବା। ହଳଦୀ ତ ଆମର 3,000-3500 ଟଙ୍କା ଯାଉଛେ ବୋଲି ଶୁଣିଛେ। ମୋର ଲାଗୁ ସନ୍ଧ୍ୟା ସେ ଇଏ ଦେଉଛେ ଯେ ବାର୍ତ୍ତା ଦେଉଛେ, ସେମାନେ ଯେନ୍ ବେକାର ବୁଲୁଛ ନିଜେ ନିଜର ମାନେ ନୂଆ ନୂଆ ଟେକ୍ନିକ୍ ଥି ନୂଆ ନୂଆ ଇଏ ଥି ବାହାରୁଛେ, ଇଏ ମାନେ ଚାଷ ମାନେ କର। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଚାଷ କ୍ଷେତ୍ରରେ ହିମାଚଳର ସେଓ ଆଉ ପଞ୍ଜାବର କଳା ଗହମ ସଫଳତାର ସହିତ ଚାଷ କରି ଉମାକାନ୍ତ ପ୍ରମାଣିତ କରିଦେଲେ ଯେ ଚାଷୀର ଶ୍ରମ ଆଉ ସ୍ୱେଦ ଆଗରେ ପ୍ରକୃତିର ଆଶୀର୍ବାଦ ଥାଏ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।